ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଆଉ 5 କେଜି ଚାଉଳ ମିଳିବ ନାହିଁ। ମୋଦିଙ୍କ 5 କେଜି ଗହମ ଏବଂ ମୋହନ ମାଝୀଙ୍କର 5 କେଜି ଚାଉଳ, ଅର୍ଥାତ୍ ଏବେ ଗରିବଙ୍କୁ ଚାଉଳ ଦିଆଯାଇଛି। ଏହା ଏକ ଐତିହାସିକ ନିଷ୍ପତ୍ତି। ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍, ସମଗ୍ର କ୍ୟାବିନେଟ୍ ବିଧାନସଭାରେ ବିସ୍ତୃତ ଆଲୋଚନା କରିଛନ୍ତି। ଅନେକ ଥର ସମ୍ମାନୀୟ ବିଧାୟକମାନେ 10 କେଜି ଚାଉଳ ଦାବି କରିଥିଲେ, ଯାହା ଗରିବ ଲୋକଙ୍କ ପାଇଁ ଆବଶ୍ୟକ। ସେହି ବାବଦକୁ କାର୍ଯ୍ୟକାରୀ କରାଯିବ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା କାର୍ଯ୍ୟକାରୀ ହେବ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ପୂର୍ବରୁ 5 କେଜି ଚାଉଳ, ଅର୍ଥାତ୍ ମୋଦିଙ୍କ 5 କେଜି ଏବଂ ମୋହନ ମାଝୀଙ୍କ 5 କେଜି ଚାଉଳ, ଏହା ଗରିବଙ୍କୁ ଦିଆଯାଉଥିଲା। ଗରିବ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ଏନ୍ଏଫ୍ଏସ୍ଏସ୍ ଏବଂ ଏସ୍ଏଫ୍ଏସ୍ଏସ୍ ଅନ୍ତର୍ଗତ ଲୋକଙ୍କ ପାଇଁ ପ୍ରତି 3 କୋଟି 22 ଲକ୍ଷ ଲୋକ ସମସ୍ତଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ବଦଳରେ ଏବେ 10 କେଜି ଚାଉଳ ମିଳିବ। ଆଉ ମିଳିବ ନାହିଁ 5 କେଜି, ମିଳିବ 10 କେଜି ଚାଉଳ। ଏହା ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଗିଫ୍ଟ ବା ରିଲିଫ୍ ଏବଂ କଲ୍ୟାଣମୂଳକ ପଦକ୍ଷେପ। କ୍ୟାବିନେଟ୍ 334 କୋଟି ଟଙ୍କା ପାସ୍ କରିଛି। ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ ଏବଂ ବାର୍ଷିକ ଖର୍ଚ୍ଚ ପ୍ରାୟ 8,800 କୋଟି ଟଙ୍କା ହେବ। ଏହା ଜନତାର ଖଜନା ଉପରେ ଚାପ ପକାଇବ। ଏକ ବିରାଟ ଅର୍ଥ ଖର୍ଚ୍ଚ ହେବ। କିନ୍ତୁ ଗରିବଙ୍କ କଥା ବିଚାର କରି ଏବଂ ଗରିବଙ୍କ ସ୍ୱାର୍ଥରେ ଆଜି ଏହି ଘୋଷଣା କରାଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବରୁ 5 କେଜି ଚାଉଳ ଯଥେଷ୍ଟ ନଥିଲା, କିନ୍ତୁ ଗରିବଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ଏହା ନିଷ୍ପତ୍ତି ଖାଦ୍ୟ ସୁରକ୍ଷାକୁ ମଜବୁତ କରିବ ଏବଂ କୌଣସି ପରିବାର ଆଉ ଅଭାବର ସମ୍ମୁଖୀନ ହେବେ ନାହିଁ। ବର୍ତ୍ତମାନ 5 କେଜି ନୁହେଁ, ମିଳିବ 10 କେଜି ଚାଉଳ।